ମାନେ ଆଜିକାର ଅନୁସନ୍ଧାନମୂଳକ ନାଟକ ପରଘଇତା ପ୍ରେମରେ ମୁଁ ଉବୁଟୁ। ସିଏ ପ୍ରକୃତି ଛଡ଼ା ପ୍ରକୃତି ଖରାପ, ନହେଲେ ପରଘଇତାକୁ ଏତେ ହାତେଇବା ପାଇଁ ଚେଷ୍ଟା କରିନଥାନ୍ତି। ତାର ମୁଁ କ'ଣ ଶୁଣିଥିଲି ତାଙ୍କର ପରା ଗୋଟେ ବୟଫ୍ରେଣ୍ଡ ଥିଲା। ସେ ଗୋଟେ ବୟଫ୍ରେଣ୍ଡରୁ କ'ଣ ମିଳିବ? 20ଟା ବୟଫ୍ରେଣ୍ଡ କରନ୍ତୁ, 20ଟା ଘଇତା ଧରନ୍ତୁ, ବୁଲନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କର ପ୍ରବଳ ପାଣି, ସେ ଧରିକି ବୁଲୁଛନ୍ତି। ଯିଏ ଦେଖୁଛନ୍ତି, ଆମେ ତ ଦେଖି ଦେଖି ଆମର ଛେତରା ହେଇଗଲାଣି, ଆଉ ଦେଖିବାକୁ କିଛି ବାକି ନାହିଁ। ସିଏ ବମ୍ବେଟାକୁ ବର୍ତ୍ତମାନ ଓଡ଼ିଶାରେ ତାକୁ ବମ୍ବେ ଷ୍ଟାଇଲଟାକୁ ପ୍ରୟୋଗ କରି ଓଡ଼ିଶାଟାକୁ ବମ୍ବେ କରିବା ପାଇଁ ଚାହୁଁଛନ୍ତି। ମୁଁ ତ ସତ କହୁଛି, ମୁଁ ହୃଦୟରୁ ତାଙ୍କୁ ଜମା ବି ଲାଇକ୍ କରେନି, ମୋତେ ଭଲ ଲାଗେନି ଆର୍ଟିଷ୍ଟ ହିସାବରେ ହଉ କି କ'ଣ। ମୁଁ ତ ବ୍ୟକ୍ତିଗତ ସାଙ୍ଗରେ ମାନେ କ୍ଲୋଜଲି ବି ମିଶିନି କି ମୁଁ ତାଙ୍କୁ ପସନ୍ଦ ବି କରେନି ସେତେ। କିନ୍ତୁ ବାବୁଶାନକୁ ମୁଁ ଟିକେ ଲାଇକ୍ କରେ, ତାର କଳାକୁ ଲାଇକ୍ କରେ, ତାଙ୍କ ଫ୍ୟାମିଲି ପ୍ରତି ଗୋଟେ ମୋର ଭଲ ପାଇବା ଅଛି। କାହିଁ ଏମିତି ହେଉଛନ୍ତି ଇଏ ରାଜରାସ୍ତାରେ ମୁଁ ବି ବୁଝିପାରୁନି। ମୁଁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଚାଲିଛି, ଇଏ ଆଜିକର ଅନୁସନ୍ଧାନ ନାଟକ ହାଇଲାଇଟ୍ କରିବ। ଟିକେଟ୍ କାଉଣ୍ଟର ଆଉ ଫାଙ୍କା ନାହିଁ। ଆକୁ ନେଇ ନାଟକ ଏଇଆ ଯେ ପରଘଇତା ପାଖରେ କ'ଣ ମାନେ ବର୍ତ୍ତମାନ ଯାହା ଚାଲିଛି ମୁଁ ସେ କଥା କହୁଛି ଆଉ। ମାନେ ଆଜିକର ଅନୁସନ୍ଧାନମୂଳକ ନାଟକ ପରଘଇତା ପ୍ରେମରେ ମୁଁ ଉବୁଟୁବୁ। ମାନେ ଏଗୁଡ଼ାକ ସବୁ ଲଜ୍ଜା କଥା। ମୁଁ ସମସ୍ତଙ୍କୁ କହିବି, ସାଧାରଣ ଜନତାଙ୍କୁ ବି କହିବି, ଏସବୁ କଥା କରନ୍ତୁ ନାହିଁ। ଯାହାର ସିଏ ପ୍ରକୃତି ଛଡ଼ା ପ୍ରକୃତି ଖରାପ, ନହେଲେ ପରଘଇତାକୁ ଏତେ ହାତେଇବା ପାଇଁ ଚେଷ୍ଟା କରିନଥାନ୍ତି। ତାର ମୁଁ କ'ଣ ଶୁଣିଥିଲି ତାଙ୍କର ପରା ଗୋଟେ ବୟଫ୍ରେଣ୍ଡ ଥିଲା। ସେ ଗୋଟେ ବୟଫ୍ରେଣ୍ଡରୁ କ'ଣ ମିଳିବ? 20ଟା ବୟଫ୍ରେଣ୍ଡ କରନ୍ତୁ, 20ଟା ଘଇତା ଧରନ୍ତୁ, ବୁଲନ୍ତୁ, କିଛି ଅସୁବିଧା ନାହିଁ।